ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ଅନିନ୍ଦିତା ଘୋଷାଲ ଆପଣ ମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜୀବନ ଜ୍ଞାନକୁ। ଦର୍ଶକ ବନ୍ଧୁ, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ବେଲ ଆଇକନକୁ ମଧ୍ୟ କ୍ଲିକ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଅମୃତଭଣ୍ଡାର ଉପକାରିତା। ଅମୃତଭଣ୍ଡା ଏକ ଏମିତି ଫଳ ଯାହାକି ବର୍ଷର ସବୁଦିନ ମିଳେ, ଆମ ଭାରତରେ ସବୁ ଜାଗାରେ ମିଳେ। ଅମୃତଭଣ୍ଡା ଯେତେ ସ୍ୱାଦିଷ୍ଟ ହୋଇଥାଏ ସେତେ ଶରୀର ପାଇଁ ଲାଭଦାୟକ। ଅମୃତଭଣ୍ଡାର ରସ ବି ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଅମୃତଭଣ୍ଡା କେଶ ଆଉ ଚର୍ମ ପାଇଁ ଅତି ଲାଭଦାୟକ। ତ ଆସନ୍ତୁ ଜାଣିବା ଅମୃତଭଣ୍ଡାର ବ୍ୟବହାର ଆଉ ଲାଭ ବିଷୟରେ। ଅମୃତଭଣ୍ଡାରେ ଭିଟାମିନ ଏ, ପଟାସିୟମ, କ୍ୟାଲସିୟମ ମିଳିଥାଏ। ଅମୃତଭଣ୍ଡା ଶରୀରର ପାଚନ ଶକ୍ତିକୁ ବଢାଇଥାଏ। ତେଣୁ ଯଦି ଆପଣଙ୍କ ପାଚନ ତନ୍ତ୍ର କମଜୋର ଅଛି, ନିୟମିତ ଅମୃତଭଣ୍ଡାର ସେବନ କରନ୍ତୁ। ଅମୃତଭଣ୍ଡା ଖାଇଲେ ଚର୍ମ ରୋଗ ଦୂର ହୁଏ। ଅମୃତଭଣ୍ଡାର ନିୟମିତ ସେବନରେ ବ୍ଲଡ ପ୍ରେସରକୁ ବି କଣ୍ଟ୍ରୋଲ କରିହୁଏ। ଶରୀରରେ କଟା ଜଳା ସ୍ଥାନରେ ଅମୃତଭଣ୍ଡାକୁ ପେଶି ଲେପ ଦେଲେ ଆରାମ ମିଳେ। ଅମୃତଭଣ୍ଡାକୁ ପେଶି ଚେହେରାରେ ଲଗାଇଲେ ସୌନ୍ଦର୍ଯ୍ୟତା ବୃଦ୍ଧି ହୁଏ। ପେଟରେ କୁର୍ମି ହେଲେ ଅମୃତଭଣ୍ଡା ଖାଆନ୍ତୁ। ଅମୃତଭଣ୍ଡା ହାର୍ଟ ଆଉ ସୁଗାର ରୋଗୀଙ୍କ ପାଇଁ ଅମୃତ ସମାନ। ଏହା ହାଇ କୋଲେଷ୍ଟ୍ରଲ କୁ ମଧ୍ୟ କମ କରିଥାଏ। ଆପଣ ଯଦି ନିଜର ମୋଟାପଣ ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ଅମୃତଭଣ୍ଡାକୁ ପ୍ରତିଦିନ ସକାଳେ ସେବନ କରନ୍ତୁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇଥାଏ। ଅମୃତଭଣ୍ଡା ର ନିୟମିତ ସେବନରେ ପ୍ରାଣଘାତକ ରୋଗ କ୍ୟାନ୍ସର ବି ମଧ୍ୟ ଦୂର କରିପାରିବେ। ଅମୃତଭଣ୍ଡା ଖାଇଲେ ହାଡ ମଜବୁତ ହୁଏ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଜୀବନ ଜ୍ଞାନ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି କିଛି ନୂଆ କଥା ନେଇ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।